ଏଇଭଳି ଅନେକ କଥା, ଅନେକ ଶ୍ରଦ୍ଧାଳୁଙ୍କ ମନରେ ଏ ବିଶ୍ୱାସ ମଧ୍ୟ ରହିଛି ଯେ କାଳିଆ ସାଆନ୍ତଙ୍କର ଶ୍ରୀମନ୍ଦିରରେ ଯଦିଓ ଶଙ୍ଖ ଗୋଟେ ପୂଜା ଦ୍ରବ୍ୟ, ଶଙ୍ଖ ନାଦ କରାଯାଏ, ଏ ଗୋଟେ ଆଧ୍ୟାତ୍ମିକ ଧ୍ୱନି, କିନ୍ତୁ ଶ୍ରୀମନ୍ଦିରରେ ଶଙ୍ଖ ବାଜେ ନାହିଁ କାହିଁକି, ସେ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଶଙ୍ଖ, ଶଙ୍ଖ ପ୍ରିୟ ହେଉଛନ୍ତି ମହାପ୍ରଭୁ। ଯେମିତି ମହାପ୍ରଭୁ ପଦ୍ମପ୍ରିୟ, ଯେମିତି ମହାପ୍ରଭୁ ତୁଳସୀ ପ୍ରିୟ, ଭକ୍ତ ପ୍ରିୟ, ସେମିତି ସିଏ ଶଙ୍ଖ ପ୍ରିୟ, ଅର୍ଥାତ୍ ଶଙ୍ଖକୁ ମଧ୍ୟ ବହୁତ ଭଲ ପାଆନ୍ତି। ସେଥିପାଇଁ ବାମ ହସ୍ତରେ ତାଙ୍କର ଦିବ୍ୟ ଆୟୁଧ ଭାବରେ ଶୋଭା ପାଉଛି ଶଙ୍ଖ। ଖାଲି ସେତିକି ନୁହଁ, ସୁବର୍ଣ୍ଣ ବେଶରେ ରୌପ୍ୟ ନିର୍ମିତ ଶଙ୍ଖଟିଏ ମଧ୍ୟ ମହାପ୍ରଭୁଙ୍କର ଶ୍ରୀଭୁଜରେ ବାମ ହସ୍ତରେ ଶୋଭା ପାଇଥାଏ। ତେଣୁ ଏ ଶଙ୍ଖ ବିଷୟରେ ଆମେ ଯଦି ଆଲୋଚନା କରିବା, ଶଙ୍ଖ ଗୋଟେ ଏଭଳି ବସ୍ତୁ, ଶଙ୍ଖ ସମୁଦ୍ରରୁ ତାର ଉତ୍ପତ୍ତି ହୋଇଛି। ସମୁଦ୍ର ତନୟା ସିନ୍ଧୁ ରାଜଜେମା ମହାପ୍ରଭୁଙ୍କର ଅତି ପ୍ରାଣପ୍ରିୟା, ତେଣୁ ତାଙ୍କର ପତ୍ନୀ। ତେଣୁ ଶଙ୍ଖ ଯେହେତୁ ସମୁଦ୍ରରୁ ଉତ୍ପତ୍ତି, ତେଣୁ ଶଙ୍ଖ ମଧ୍ୟ ଲକ୍ଷ୍ମୀଙ୍କର ଭାତୃପ୍ରତିମ, ଅର୍ଥାତ୍ ମହାପ୍ରଭୁଙ୍କର ଶାଳକ। ତେଣୁ ଶଙ୍ଖକୁ ମଧ୍ୟ ମର୍ଯ୍ୟାଦା ଦେଇଛନ୍ତି। କିନ୍ତୁ ଶଙ୍ଖ ଶ୍ରୀମନ୍ଦିରରେ ନ ବାଜିବାର କାରଣ, ତାହା ଏକ ସମ୍ବୁକ ଜାତୀୟ ପଦାର୍ଥ ବା ଗୋଟେ ସ୍କେଲିଟନ୍ ବୋଲି ଯେଉଁ କୁହାଯାଏ, ଅସ୍ଥି।